ଅସହାୟ ବୃଦ୍ଧା ମାଆଙ୍କର ପ୍ରଥମେ ଅର୍ଗସର ଖବର ପ୍ରସାରଣ ପରେ କିଛି ସହଯୋଗର ହାତ ବଢ଼ାଇଛନ୍ତି କିଛି ଯୁବକ ଭାଇମାନେ, ଯାହାକୁ ନେଇ ବର୍ତ୍ତମାନ ଦେଖୁଛି ସିଧାସଳଖ ଚିତ୍ର। ଯେଉଁ ବୁଢ଼ୀ ମା ବସି ରହିଛନ୍ତି, ସେ ବୁଢ଼ୀ ମା ହେଉଛନ୍ତି ପୋଲସରା ବ୍ଲକ ମଥୁରା ଗ୍ରାମର ରହିଥିବା ଆଡ଼ୁଆ ସାହି ଗ୍ରାମର ଯେଉଁ ମା ରହିଛନ୍ତି, ତାଙ୍କ ନାଁ ହେଉଛି ଖଲି ପଣ୍ଡା। ଏଇ ଖଲି ପଣ୍ଡା ମା ବହୁତ ଦୀର୍ଘ ଦିନ ଧରି ବିଭିନ୍ନ ଅସୁବିଧା ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ ଯେଉଁଭଳି ଭାବରେ ତାଙ୍କୁ ମଧ୍ୟ 90 ବର୍ଷର ମଧ୍ୟ ଛୁଇଁ ସାରିଲାଣି, କିନ୍ତୁ ଏଇ 90 ବର୍ଷର ମଧ୍ୟ ସେ ବଞ୍ଚି ରହିଛନ୍ତି, ଯାହାଫଳରେ ସିଏ ବହୁତ ଅସହାୟ ମଧ୍ୟ ହୋଇଛନ୍ତି, ଯାହାକୁ ନେଇ ମଧ୍ୟ ଚଲାବୁଲା ମଧ୍ୟ କରିପାରୁନାହାନ୍ତି। ଏଭଳି କିଛି ଆମେ ଖବର ମଧ୍ୟ ପ୍ରସାରଣ କରିଥିଲୁ, ଯାହାକୁ ନେଇ ଅର୍ଗସ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ। ତାପରେ କିଛି ଜଣେ ଯୁବକ ଭାଇ ଯିଏ ହୃଦାନନ୍ଦ ଭାଇ ଅଛନ୍ତି, ହୃଦାନନ୍ଦ ପଣ୍ଡା, ଯେଉଁଭଳି ଭାବରେ ସିଏ ମଧ୍ୟ ନିଜେ ମାଆଙ୍କର ଖବର ପ୍ରସାରଣ ଦେଖି ସିଏ ନିଜେ ମଧ୍ୟ ମର୍ମାମିତ ହୋଇ ଏହି ଖବର ପ୍ରସାରଣ ପରେ ସିଏ ମଧ୍ୟ କିଛି ସହଯୋଗରେ ହାତ ବଢ଼ାଇଛନ୍ତି, ଯାହାଫଳରେ ଏଭଳି ଦୃଶ୍ୟକୁ ନେଇ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରଶଂସାର ପାତ୍ର ହୋଇପାରିଛନ୍ତି ସେ ଯୁବକ ଭାଇ। ଆଉ ଏଭଳି କିଛି ଆମେ ମଧ୍ୟ ଆମ ସ୍ଥାନରେ ମଧ୍ୟ କିଛି ଅଛନ୍ତି, ଗ୍ରାମର ଯୁବ ଭାଇ ଅଛନ୍ତି, ଏଭଳି ପୂର୍ବତନ ସରପଞ୍ଚ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆମେ ସେତେବେଳେ ଆଲୋଚନା କରିବା କିଭଳି ଏଇ ଯେଉଁ ଅସହାୟ ବୁଡ଼ି ରହିଛନ୍ତି, ତାଙ୍କର ପରିସ୍ଥିତି କ'ଣ ରହିଥିଲା, ବର୍ତ୍ତମାନ କିଭଳି କ'ଣ ପରିସ୍ଥିତି ରହିଛି, ଆଉ ଆମେ ସେତେବେଳେ ଆଲୋଚନା କରିବା। ଭାଇ କେମିତି ଦେଖୁଛନ୍ତି ବୁଢ଼ୀ ମାଆଙ୍କର ପରିସ୍ଥିତି, ଆଉ କେମିତି ବର୍ତ୍ତମାନ ବଞ୍ଚୁଛନ୍ତି, ଆଉ ତାଙ୍କର କେମିତି ଚଳଣି ରହିଛି, କ'ଣ କହିବେ? ବୁଢ଼ୀ ମାଆଙ୍କର ପରିସ୍ଥିତି ତ ବହୁତ ଶୋଚନୀୟ, ଆମେ ତ ଆଗରୁ ଦେଖିଛୁ, ଯେପରିକି ତାଙ୍କର କିଏ ବି ବର୍ତ୍ତମାନ ନାହାନ୍ତି, ପଚାରୁନାହାନ୍ତି, କିଏ କରୁନାହାନ୍ତି, ତ ତାଙ୍କର ପ୍ରୋବ୍ଲେମ୍ ଦେଖିକି କିଛି ଭାଇ ସାହାଯ୍ୟ କରିଛନ୍ତି, ତ ଯଦି ଆଉ କିଏ ଯଦି ଏମିତି ସାହାଯ୍ୟ କରିଥାନ୍ତି ତାହେଲେ କିଛି ଦିନ ପାଇଁ ସିଏ ବଞ୍ଚାଇଥାନ୍ତି। ନାଇଁ ଦେବରେ କିଭଳି ଆପଣ ପ୍ରସାରଣ ଦେଖିଲେ, ଖବର ପ୍ରସାରଣ ଦେଖିଲେ କେଉଁ ମାଧ୍ୟମରେ କେମିତି କ'ଣ? ଆର୍ଗସରେ ନ୍ୟୁଜ୍ ଦେଖିବା ପରେ ତାପରେ ଇଏ ହେଲା। କେମିତି ମାର ପରିସ୍ଥିତି ବର୍ତ୍ତମାନ ରହିଛି, କ'ଣ ଆପଣ ଦେଖୁଛନ୍ତି? ବହୁତ ଶୋଚନୀୟ ବର୍ତ୍ତମାନ ପରିସ୍ଥିତି। ନିହାତି ଭାବରେ ଯେଉଁ ଗ୍ରାମର ମଥୁରା ଗ୍ରାମର ଯେଉଁ ଯୁବକ ଭାଇ ପ୍ରତି ମାନେ ପ୍ରତିକ୍ରିୟା ରଖୁଥିଲେ, ଯେଉଁଭଳି ଭାବରେ ସେ ବୁଢ଼ୀ ମା ମଧ୍ୟ ବହୁତ ଅସହାୟ ଲୋକ, ଆଉ ବର୍ତ୍ତମାନ ସେ ମଧ୍ୟ ବହୁତ ଶୋଚନୀୟ ଅବସ୍ଥା ଚଳୁଛନ୍ତି, ଆଉ କିଛି ମଧ୍ୟ ପୂର୍ବତନ ସରପଞ୍ଚ ଅଛନ୍ତି ଏହି ଗ୍ରାମର ମଧ୍ୟ, ଏକ ସରପଞ୍ଚ ମଧ୍ୟ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା କିଭଳି ଏହି ପୂର୍ବରୁ ମଧ୍ୟ ତାଙ୍କର ପରିସ୍ଥିତି କ'ଣ ରହିଥିଲା, ଆଉ ବର୍ତ୍ତମାନ ପରିସ୍ଥିତି କ'ଣ ରହିଛି, ଏଭଳି ନେଇ ଅଭିଯୋଗ ମଧ୍ୟ କ'ଣ ଥାନା ରହିଥିଲା, ଆମେ ସେଥିରେ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ, କେମିତି ଆପଣ ଦେଖୁଥିଲେ ଯେ ବୁଢ଼ୀ ମାଙ୍କର ଅବସ୍ଥା ରହିଥିଲା, ଆଉ ବର୍ତ୍ତମାନ ଶୋଚନୀୟ କ'ଣ ରହିଛି? ତାଙ୍କର ତ ଆଗରୁ ବହୁତ ଶୋଚନୀୟ ପରିସ୍ଥିତି ଥିଲା, ତାଙ୍କର ସେ ପରିସ୍ଥିତି ଦେଖିକି ମୁଁ ଆସିକି ପାଟିତୁଣ୍ଡ କଲି, ସେ ତା'ପରେ ଥାନାକୁ ବି ନେଇଥିଲି, ଥାନାରେ ଯାହା ଇଏ ହେଲା, ତା ଆମର ଆର୍ଗେସ୍ ନ୍ୟୁଜ୍ରେ ବାହାରିଲା ପରେ ଆମର ଯେଉଁ ଭାଇ ପଠାଇଛନ୍ତି ତାଙ୍କର ଖାଇବା ପିଇବା ପାଇଁ, ସେ ଆଉ କେତେଟା ଭାଇ ଏମିତି ଯଦି ପଠାଇଥାନ୍ତେ ତାହେଲେ ବୁଢ଼ୀ ତ ଆଉ କେତେ ଦିନ ବି ସୁଖରେ ଟିକେ ଆରାମରେ ଖାଇକି ବଞ୍ଚିପାରନ୍ତା। ଆଉ ମୁଁ ତ ଏନି ଟାଇମ୍ ତାଙ୍କ ପାଖକୁ ଆସିଥାଉଛି, କେମିତି ଚଳୁଛନ୍ତି, କ'ଣ ହେଉଛନ୍ତି, କ'ଣ ନାହିଁ, ତାଙ୍କର ପୁଅ ବୋହୂମାନଙ୍କୁ ବି ବହୁତ ପ୍ରକାର ବୁଝେଇଲି, କିଏ ବି ବୁଝିଲେନି କଲେନି, କିନ୍ତୁ ସାନ ବୋହୂ ବୁଝିକି ଆଜିକି 1.5 ମାସ ହେଲା ସେ ଖାଇବା ପିଇବା ଟିକେ ଦେଖ ଚାହାଁ କରୁଛି। ବର୍ତ୍ତମାନ ବି ଏବେ ମୁଁ ବର୍ତ୍ତମାନ ଆସିଥିଲି ବୁଢ଼ୀ ପାଖକୁ, କେବଳ ସେ ସାନ ବୋହୂ ନାତୁଣୀକି କହୁଛି ଯାହା ହେଲେ ମଧ୍ୟ ତୁମେ କର, ତା'ର ଯଦି କିଏ ନଦେଲା ଭରଣ ପୋଷଣ, ଏମିତି ଆଜି ସେ ଭାଇ ପଠାଇଛନ୍ତି, କାଲି ଆଉ କେଉଁ ଭାଇ ପଠାଇବେ, ନାହିଁ ଯଦି ମୁଁ ବି ଦେବି, ଯାହା ହେଲେ ବି ବୁଢ଼ୀ ତ କେତେ ଦିନ ବଞ୍ଚିପାରିବ, ଶାନ୍ତିରେ ବଞ୍ଚିପାରିବ, ସେଥିପାଇଁ ମୁଁ ଇଏକୁ କେତେ ଭାଇକୁ ଅନୁରୋଧ କରୁଛି, ଆଉ ଯଦି କିଏ ସହୃଦୟ ବ୍ୟକ୍ତି ଥିବ ତାହେଲେ ଆଉ ସେ ବୁଢ଼ୀ ପାଇଁ କ'ଣ ସାହାଯ୍ୟ ସହଯୋଗ କଲେ ବୁଢ଼ୀ ଶାନ୍ତିରେ କେତେଟା ଦିନ ତା'ର ଶେଷ ନିଶ୍ୱାସ ତ୍ୟାଗ ହେଲା ପର୍ଯ୍ୟନ୍ତ ବଞ୍ଚିପାରିବ, ସେତିକି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଆଉ ଯୁବ ଭାଇମାନଙ୍କୁ କି ବାପା ମାଆମାନଙ୍କୁ ନେତାମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ବୁଢ଼ୀ ପାଇଁ କିଏ ସମସ୍ତେ ସହାୟତାର ହାତ ବଢ଼ାନ୍ତୁ, ସମସ୍ତେ ମିଳିମିଶି ହାତ ବଢ଼ାଇଲେ ବୁଢ଼ୀ କେତେ ଦିନ ଶାନ୍ତିରେ ବଞ୍ଚି। ନିହାତି ଭାବରେ ଯେଉଁଭଳି ଭାବରେ ଯେଉଁ ପୂର୍ବତନ ସରପଞ୍ଚ ପ୍ରତିକ୍ରିୟା ରଖୁଥିଲେ, ଯେଭଳି ଯେଉଁ ଅସହାୟ ବୁଢ଼ୀଙ୍କ ପ୍ରତି ଯେଉଁ ମର୍ମାହତ ହୋଇ ଯେଉଁ ଯୁବକ ଭାଇ ଆଜି ସହାୟତାର ହାତ ବଢ଼ାଇଛନ୍ତି, ଏଭଳି ଆଉ ଅନ୍ୟମାନେ ମଧ୍ୟ ଯଦି ସହଜରେ ହାତ ବଢ଼ାନ୍ତି ତାହେଲେ ଏଇ ବୁଢ଼ୀ ମା ଯେଉଁ ଖଲି ପଣ୍ଡା ରହିଛନ୍ତି ସିଏ ମଧ୍ୟ କିଛି ଆଉ କିଛି ଦିନ ମଧ୍ୟ ବଞ୍ଚିପାରନ୍ତି, ଯାହାଫଳରେ ବର୍ତ୍ତମାନ ସୁଦ୍ଧା 90 ବର୍ଷ ମଧ୍ୟ ଛୁଇଁ ସାରିଲାଣି, ଆଉ କିଛିଟା ଦିନ ବଞ୍ଚିବେ, କିନ୍ତୁ ସେଇ ମଧ୍ୟରେ ଯଦି କିଛି ଅନ୍ୟ ଲୋକ ହୁଅନ୍ତୁ କିମ୍ବା ସମାଜସେବୀ ହୁଅନ୍ତୁ କିମ୍ବା ସ୍ଥାନୀୟ ପ୍ରଶାସନ ଅଧିକାରୀ ମଧ୍ୟ ହୁଅନ୍ତୁ, ଏଭଳି ବିଭିନ୍ନ ସମାଜସେବୀମାନେ ମଧ୍ୟ ଯଦି ସହଜରେ ହାତ ବଢ଼ାଇବେ ତାହେଲେ ଏଇ ଖଲି ପଣ୍ଡା ମା ବୁଢ଼ୀ ମା ଯେଉଁ ରହିଛନ୍ତି ସିଏ ମଧ୍ୟ ଆଉ କିଛି ଦିନ ବଞ୍ଚିପାରନ୍ତି। ଏଭଳି ଯେଉଁ ଯୁବକ ଭାଇ ଯେଉଁ ଆଜି ସହଜରେ ହାତ ବଢ଼ାଇଛନ୍ତି ସିଏ ହେଉଛନ୍ତି ଯାଜପୁର ଅଞ୍ଚଳ ଜଣେ ହୃଦାନନ୍ଦ ପୃଷ୍ଟି ବୋଲି ଜଣେ, କିନ୍ତୁ ସିଏ ବର୍ତ୍ତମାନ ଯେଉଁ ଆଜି ଏଭଳି କାର୍ଯ୍ୟ ଯେଉଁ କରିଛନ୍ତି ତାକୁ ନେଇ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଗଞ୍ଜାମ ପୋଲସର ସୁବ୍ରତ ବେହେରା, ଅର୍ଗସ ନ୍ୟୁଜ୍।